ଦିନସାରାର ବ୍ୟସ୍ତତା ଭିତରେ କିଛି ଟାଇମ୍ ମିଳିଲେ ମୁଁ ଏଇସବୁ କାମ କରେ। ଯେମିତିକି ସକାଳୁ ପୁଅ ସ୍କୁଲ ଚାଲିଗଲା ପରେ ଟିକେ ଟାଇମ୍ ମିଳିଲେ କିଚେନ୍ର କିଛି କାମ ବଚିଥାଏ, ତାକୁ ସାରିକିନା ଟିକେ ଫୁଲ ଗଛ ମୋତେ ବହୁତ ଭଲ ଲାଗେ। ତ ବହୁତ ସାରା ଫୁଲ ଗଛ ଏ ବର୍ଷ ଥଣ୍ଡାରେ କି ବହୁତ ଲଗେଇଥିଲି, ବାକି ଏବେ ସବୁ ଫୁଲ ସରିଗଲାଣି। କିନ୍ତୁ ଏବେ ଗୋଲାପରେ ବି କଢ଼ ଆସୁଛି ନୂଆ ନୂଆ, ତ ତାକୁ ଟିକେ ଅଧିକ କେୟାର ଦରକାର ହୁଏ। ତ ଟାଇମ୍ ମିଳିଲେ ମୁଁ ଟିକେ ସେମାନଙ୍କର ବି କେୟାର ନିଏ। ଆଉ ଦେଖାଉଛି କେମିତି, ଦେଖନ୍ତୁ କେମିତି ମାନେ ଗୋଲାପ ଗୋଟେ ହେଇଛି ଆଉ ସବୁ କଢ଼ ଏବେ ନୂଆ ନୂଆ ସବୁ କଢ଼ ଆସୁଛି। ଆଉ ଗୋଲାପ ଗଛରେ ଅଧିକ ପାଣି ଲାଗେନି, ଆଉ ମୌସୁମୀ ହିସାବରେ କି ତାକୁ ପାଣି ଦେବା ପାଇଁ ପଡ଼େ। ଯେମିତିକି ମୁଁ ଏବେ ଟିକେ ଥଣ୍ଡା ଅଛି, ତ ଅଧିକ ପାଣି ଦରକାର ହେଉନି। ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପାଣି ଦେଲେ ମାନେ ସିଏ ଚଳୁଛି। ଆଉ ଏମିତି ହିଁ ପାଣି ଟିକେ ଦେଉଥିଲି। ଆଉ ଆଉ ବି ଲଗେଇଛି, ମାନେ ସଦାବିହାରୀ ଫୁଲ ଯେଉଁଟା, ସେଇଟା ମାନେ ସବୁ ସବୁ ବର୍ଷଟାରେ, ମାନେ 12 ମାସ ଯାକ ସିଏ ଫୁଟେ। କି ଅଧିକ ଥଣ୍ଡା ହେଲେ ଟିକେ କମିଯାଏ, କିନ୍ତୁ ମାନେ ସିଏ ତ ତା'ର ତ କହିହେବନି, ସବୁଦିନ ହିଁ ଏଇ ଫୁଲ ହିଁ ଫୁଟେ। ଆଉ ଏମିତି ହିଁ ମୁଁ ଲଗେଇ ଦେଇଛି, ଜଷ୍ଟ ଏମିତି ମାନେ ଯାହା ବି ମିଳିଛି ମୋତେ ସେଇଥିରେ ହିଁ ମୁଁ ଲଗେଇ ଦେଇଛି। କିଛି ମ୍ୟାଟର୍ କରେନି ଯେ ନିହାତି ତାକୁ ଫୁଲ କୁଣ୍ଡ ଦରକାର। ବୋରି ଆଉ ଅଟା ଯେଉଁ ପଲିଥିନ୍ ଆସେ ସେଇଥିରେ। ଆଉ ଏଇଟା ହେଉଛି ଗୋଟେ ଲେମନ୍ ଗ୍ରାସ୍। ଲେମନ୍ ଗ୍ରାସ୍ ଆପଣମାନଙ୍କୁ ତ ଜଣାଥିବ, ମାନେ ଲେମ୍ବୁ, ୟାର ପତ୍ରଟା ପୁରା, ଘାସଟା ପୁରା ଲେମ୍ବୁ ଟାଇପ୍ର ହିଁ ବାସ୍ନା ହୁଏ। ଆଉ ଗୋଲାପ ଗଛକୁ ଟିକେ ମାନେ ଖାଦ୍ୟ ବି ଦରକାର ନା, ତ ଇଏ ସବୁ ଚା ଆଉ ଯେତିକି ଅଣ୍ଡାର ଖୋଳ, ଯେତିକି ଚୋପା, ମୁଁ କ'ଣ କରେ ନା ତାକୁ ଫିଙ୍ଗେନି, ୟାକୁ ଗୋଲାପ ଗଛ ମୂଳରେ ଦେଇଦିଏ। ଆଉ ଦେଲେ ଗୋଲାପ ଗଛରେ ମାନେ ବହୁତ ଭଲ ଗ୍ରୋଥ୍ ହୁଏ, କାହିଁକିନା ଇଏ ୱେଷ୍ଟେଜ୍, ୟାକୁ ଫିଙ୍ଗି ତ ଦିଆଯାଏ, କିନ୍ତୁ ମୁଁ ଜମା ନ ଫିଙ୍ଗିକି ପିଆଜ ଚୋପା ଆଉ ଅଣ୍ଡା ଖୋଳ ଆଉ ଚା ପତି ସବୁ ଧୋଇକିନା ମୁଁ ଗଛ ମୂଳରେ ଦେଇଦିଏ। ଭଲ, ମାନେ କିଛି ସାର ବି ମୁଁ ଜମାରୁ ଦିଏନି। ତାପରେ ଟିକେ କିଛି ଟାଇମ୍ ମିଳିଲେ ମୁଁ ମୋର ଭିଡ଼ିଓ ବନେଇବାରେ ଟାଇମ୍ ଦିଏ, କାହିଁକିନା କ୍ରାଫ୍ଟିଂ ମୋତେ ବହୁତ ଭଲ ଲାଗେ। ମୋତେ ଭ୍ୟୁଜ୍ ଦରକାର ନାହିଁ, କିଛି ଦରକାର ନାହିଁ, ମୋତେ ଭଲ ଲାଗେ ବୋଲି ମୁଁ କରେ। ଆଉ ଏମିତିରେ ବି 3 ବର୍ଷ ହେଇଗଲାଣି ମୁଁ କ୍ରାଫ୍ଟିଂ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଜଣାଥିବ, ତ ଆପଣ ଯାଇକି ସେଇଠି ଦେଖିପାରିବେ କେମିତି କ'ଣ ମୁଁ କରେ, ସବୁ ପ୍ରୋସିଜର୍ ବି ବତାଉଛି। ବାକି ସେଇଟା ମୋର ଓଡ଼ିଆରେ ଚ୍ୟାନେଲ୍ ନୁହେଁ, ସେଇଟା ମୋର ହିନ୍ଦୀରେ ସେ ଚ୍ୟାନେଲ୍ଟା। ଆଉ ଏମିତିରେ କି ପୁରା ଦିନ ମୋର ଚାଲିଯାଏ, ମାନେ ପୁରା ବିଜି ବିଜି ସିଡ୍ୟୁଲ୍ ଯେଉଁଟା ସେଇଟା, ମୁଁ ପୁରା ବିଜି ହିଁ ରୁହେ ସବୁବେଳେ। ମୋତେ ଭଲ ଲାଗେନି ମାନେ ଅଲଗା କିଛି। ଏବେ ତ ପୁରା ହିଁ ବିଜି ରହୁଛି। ଆଉ ଦେଖନ୍ତୁ, ଏଇଟା ଛୋଟଟା ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ମୁଁ ବନଉଛି, ଯେଉଁଟାକି ପ୍ଲେଟ୍ରେ କି ମିଠା ଜଲେବି ଆଉ ରସଗୋଲା ଦୁଇଟା ଥୁଆ ହେଇଛି। ସେଇଟା ବନଉଛି, ଟିକେ ତା'ର ବାକି ଥିଲା, କଲରିଂ ଟିକେ ବାକି ଥିଲା, ତ ସେଇଟା ମୁଁ କାମ ସାରିକି ତାପରେ ଯାଇକି ଏବେ ମାନେ ଖାଇବା ଫାଇବା ଯାହା ବି ବନେଇବାର ଥିବ ବନେଇବି, ସିଏ ବି ଟାଇମ୍ ଅନୁସାରେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ବି ଜମାରୁ ଭୁଲିବେନି। ଏମିତି ମୋ ଭିଡ଼ିଓ ପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। Bye bye.